नमः। नमस्कार दर्शक बंधु, हस्तरेखा महाविद्या चैनल को आपण मानंकु बहुत बहुत स्वागत करुची। आजर मुख्य विषय वस्तु हृदय रेखा। हृदय रेखार दुईट अध्याय पूर्व जाटा हूँ तृतीय अध्याय। हृदय रेखा, हृदय रेखारु प्रत्येक मनीषर व्यक्तित्व चरित्र तार भल पाइबा तार उदारता तार स्नेह सहानुभूतिशीलता विषय रे जानिबा सहज। हृदय रेखा प्रथमे हृदय रेखा प्रत्येक व्यक्ति हाथ में हृदय रेखा परिलक्षित हो बा अच्छे प्रत्येक व्यक्ति हाथ में हृदय रेखा भिन्न भिन्न प्रकार देखा जाए। से जो भिन्न भिन्न प्रकार देखा जाए तार विशेषत्व कि प्रकार गुण परिलक्षित हुए से व्यक्ति पाखे ताहा आज विषय वस्तु। यहाँ हूँ तृतीय अध्याय। वीडियो टी शेष पर्यंत देखु। जो मैंने चैनल टी नुआ देखुंट अनुरोध निश्चित सब्सक्राइब टे करूँ, लाइक टे करूँ, शेयर अधिक रु अधिक करूँ। विषय सम्यक ज्ञान कनिष्ठ अंगुली तले जो रेखा यही भाव लंबी थाए हृदय रेखा देखु। यहाँ हूँ कनिष्ठ अंगुली तले जो रेखा बृहस्पति पर्वत हो कि शनि पर्वत हो पर्यंत लंबी थाए एक हृदय रेखा कह हाथ हृदय रेखा छोट का हाथ में बड़ का हाथ में स्पष्ट हृदय रेखा का हाथ में स्पष्ट सुंदर भाव देखा जाते बहुत गाढ़ दाग दाग कटा दाग एवं दोषयुक्त क्रस चिन्ह युक्त हृदय रेखा देखा जाए। हृदय रेखार विशेष भाव हृदय रेखा विशेष लक्षण हूँ हृदय रेखार हाथ देख प्रत्येक व्यक्ति जो मैंने चाहते जे हृदय रेखा रे कौन कौन विषय जाणी हुए मनीषर मनीषर तार भल पाइबा तार भल पाइबारे केते शुद्धता केते से व्यक्ति निस्वार्थ पर भल पाइबा से व्यक्तिर केते भल पाइबारे स्वच्छ अर्थात बिना उद्देश्य रे भल पाइबा कि स्वार्थपर भल पाइबा ये सब सम्बन्धीय सविशेष बरणी जान हुए स्वास्थ्यगत समस्या से कि जान हुए। देखु हृदय रेखा केतक व्यक्ति हाथ में हृदय रेखा ये हूँ बृहस्पति क्षेत्र यहाँ हूँ गुरु बृहस्पति क्षेत्र यहाँ हूँ बीसी आंगुठी बीसी आंगुठी तल हूँ हृदय रेखा हृदय रेखा बीसी आंगुठी तल हूँ यहाँ हूँ बृहस्पति क्षेत्र ये बृहस्पति क्षेत्र में जदि हृदय रेखा ये भाव में टेकी हो रही थाए केतक व्यक्ति हाथ में यह भाव में हृदय रेखा टेकी हुई बृहस्पति क्षेत्र में रही थाए ताहले सेपर व्यक्ति मैंने निश्चित भाव भल पाइबारे अति स्नेह आउ भल पाइबारे कौन प्रकार समस्त को भल पाती से मैंने अन्यर दोष को क्षमा करती अन्य मानकर दोष अर्थात क्षति कर लोक को क्षमा करती हृदय रेखा बृहस्पति क्षेत्र में टेकी हुई भाव में लगी थाए से भाई व्यक्ति मैंने अन्य मान को क्षमा करती क्षति कर लोक मान दोषा दोष को निजे क्षमा करती प्रति भल पाइबा स्नेह प्रेम भल पाइबा एगुड़िक परिप्रकाश करती एभली लोक मैंने विशेष भाव उदारता एवं अति बिना उद्देश्य रे भल पाइबा मानकर लक्षण परिप्रकाश हुए।
ଏଭଳି ଭାବରେ ହୃଦୟ ରେଖା ଟେକି ହୋଇ ବୃହସ୍ପତିଙ୍କ କ୍ଷେତ୍ରରେ ଥାଏ ତାହେଲେ ଏପରି ବିଚାରଧାରା ଏମାନଙ୍କର ବିଚାରଧାରା ଅତି ଉଚ୍ଚମାନର ବିଚାରଧାରା ବୋଲି ପରିଲକ୍ଷିତ ହୁଏ। ଅତି ଉଚ୍ଚ ମାନର ଅର୍ଥାତ୍ ଏମାନଙ୍କର ଚିନ୍ତା ଚେତନା ଭଲ ପାଇବା ଏମାନଙ୍କର ଅତି ଉଚ୍ଚ କୋଟିର। ଏମାନଙ୍କର ଭଲ ପାଇବା ସ୍ନେହ ପ୍ରେମ ଏଗୁଡ଼ିକ ଅତି ଉଚ୍ଚ କୋଟିର। ତେଣୁକରି ଏମାନେ ତାଙ୍କର ନିଜ ବନ୍ଧୁ ନିଜର ସାଙ୍ଗସାଥି ନିଜର ପ୍ରିୟଜନ ମାନଙ୍କର ଭୁଲକୁ ଘୋଡ଼େଇ ଦିଏ ତାଙ୍କୁ କ୍ଷମା କରନ୍ତି ମଧ୍ୟ ତାଙ୍କ ପ୍ରତି ପୁନର୍ବାର ସେଇ ଭଲ ପାଇବା ହିଁ ପରିପ୍ରକାଶ ହୁଏ। ଯେଉଁଟାକି ଯଦି ହୃଦୟ ରେଖା ଦେଖନ୍ତୁ ଯଦି ହୃଦୟ ରେଖା ଏଇଟା ହେଉଛି ଶନିଙ୍କ ଅଙ୍ଗୁଳି ଏଇଟା ହେଉଛି ଶନିଙ୍କର କ୍ଷେତ୍ର। ଯଦି ହୃଦୟ ରେଖା ଶନିଙ୍କ କ୍ଷେତ୍ର ପାଖରେ ଲୋପ ପାଇଥାଏ ଏଇଭଳି ଭାବରେ ତାହେଲେ ଏପରି ବ୍ୟକ୍ତିମାନେ ନିଶ୍ଚିତ ଭାବରେ ଯାହା ପ୍ରତି ଭଲ ପାଇବା ଥାଏ ତାର ଯଦି କୌଣସି ପ୍ରକାର ଦୋଷା ଦୋଷ ମିଥ୍ୟା ଆଚରଣ ସ୍ୱଭାବରେ ମିଥ୍ୟା ଦେଖାଯାଏ ତାହେଲେ ତାକୁ ଆଜୀବନ ପର୍ଯ୍ୟନ୍ତ କୌଣସି ପ୍ରକାର ସମ୍ପର୍କ ରଖନ୍ତି ନାହିଁ ତୁଟେଇ ଦିଅନ୍ତି। ଏପରି ଯଦି ଶନିଙ୍କ କ୍ଷେତ୍ରରେ ହୃଦୟ ରେଖା ଦେଖାଯାଉଛି ଶନିଙ୍କ କ୍ଷେତ୍ରକୁ ହୃଦୟ ରେଖା ଲମ୍ବିଥାଏ ତାହେଲେ ଏପରି କ୍ଷେତ୍ରରେ ସେପରି ବ୍ୟକ୍ତିମାନେ ନିଜର ଭଲ ପାଇବା ହେଉ ନିଜର ପରିବାରରେ ହେଉ ସମାଜରେ ହେଉ କାହା ପ୍ରତି ଯଦି ଭଲ ପାଇବା ସ୍ନେହ ପ୍ରେମରେ କୌଣସି ପ୍ରକାର କ୍ଷତି କୌଣସି ପ୍ରକାର ଠକାମିର ଶିକାର ହୁଅନ୍ତି ସେପରି ବନ୍ଧୁକୁ ଶୀଘ୍ର ପରିତ୍ୟାଗ କରନ୍ତି ଆଜୀବନ। ତାପରେ ଆମେ ଦେଖିବା ହୃଦୟ ରେଖା ଦେଖନ୍ତୁ ହୃଦୟ ରେଖା କେତେକ ବ୍ୟକ୍ତିଙ୍କର ହୃଦୟ ରେଖା ଏଭଳି ଭାବରେ ରବିଙ୍କ ପର୍ବତକୁ ଲାଗିଥାଏ। ଦେଖନ୍ତୁ ଏଇଟା ହେଉଛି ଅନାମିକା ଆଙ୍ଗୁଳି ଏଇଟା ହେଉଛି ରବିଙ୍କର ପର୍ବତ ହାତର। କେତେକ ବ୍ୟକ୍ତିଙ୍କର ହୃଦୟ ରେଖା ଏମିତି ଛୋଟଟେ ହେଇକି ଏଇଭଳି ଭାବରେ ଥାଏ ରବିଙ୍କ ପର୍ବତକୁ ଲାଗିଥାଏ। ଏଇଟା ହେଉଛି ମସ୍ତିଷ୍କ ହୃଦୟ ଜୀବନ ରେଖା ଏଇଟା ହେଉଛି ମସ୍ତିଷ୍କ ରେଖା। ଯଦି କେତେକ ବ୍ୟକ୍ତିଙ୍କର ହୃଦୟ ରେଖା ଏ ରବିଙ୍କ ପର୍ବତକୁ ଲାଗିଥାଏ ତାହେଲେ ଏପରି ବ୍ୟକ୍ତିମାନେ କଳାତ୍ମକ ଯେଉଁମାନଙ୍କର ଏ ସମାଜରେ କଳାପ୍ରେମୀ ଲୋକ ସେମାନଙ୍କ ସହିତ ଏମାନଙ୍କର ଭଲ ପାଇବା ସମ୍ପର୍କ ସୃଷ୍ଟି ହୁଏ। କଳାପ୍ରେମୀ ଅର୍ଥାତ୍ ସଙ୍ଗୀତ ନୃତ୍ୟ କଳା ବାଦ୍ୟଯନ୍ତ୍ର ଏଭଳି ସାଙ୍ଗସାଥି ଏମାନେ ହେଇପାରନ୍ତି। ଏମାନଙ୍କର ଭଲ ପାଇବା କେବଳ ଏମାନେ ନିଜର ଭଲ ପାଇବାରେ ବଡ଼ ବଡ଼ ଉଚ୍ଚ ପଦପଦବୀ ପ୍ରତିଷ୍ଠିତ ବ୍ୟକ୍ତି ସମାଜରେ କଳାତ୍ମକ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କ ସହିତ ସାଙ୍ଗସାଥି ହୁଅନ୍ତି। ଏମାନଙ୍କର ଭଲ ପାଇବାରେ ଦେଖାଣିଆ ସ୍ୱଭାବ ବି ରହିଥାଏ। ହେଉଛି କନିଷ୍ଠ ଅଙ୍ଗୁଳି ତଳ ହେଉଛି ବୁଦ୍ଧ ପର୍ବତ ଏଇଟା ହେଉଛି ବୁଦ୍ଧଙ୍କର ପର୍ବତ। କେତେକ ବ୍ୟକ୍ତିଙ୍କର ହାତରେ ହୃଦୟ ରେଖା ଏଇଭଳି ଭାବରେ ବୁଦ୍ଧଙ୍କ ପର୍ବତ ଭିତରକୁ ଯାଇଥିବ ଏପରି ହୃଦୟ ରେଖା ତାହେଲେ ଏ ହେଉଛି ମସ୍ତିଷ୍କ ରେଖା ଏଇଟା ଜୀବନ ରେଖା। ଏପରି ହୃଦୟ ରେଖା ବୁଦ୍ଧ ପର୍ବତ କନିଷ୍ଠ ଅଙ୍ଗୁଳି ତଳେ ଏମିତି ଟେକି ହୋଇଯାଇଥିବ ଯଦି କନିଷ୍ଠ ଅଙ୍ଗୁଳି ମୂଳକୁ ଲାଗିଥିବ ତାହେଲେ ଏପରି ବ୍ୟକ୍ତିମାନେ ବ୍ୟବସାୟ ପ୍ରତି ବହୁତ ଦୁର୍ବଳତା ଏମାନଙ୍କର ଥିବ। ବ୍ୟବସାୟିକ ଲୋକମାନଙ୍କ ସହିତ ଏମାନଙ୍କର ଭାବ ବଢ଼ିବ ବ୍ୟବସାୟିକ ସାଙ୍ଗସାଥି ବ୍ୟବସାୟିକ ମନବୃତ୍ତି ବ୍ୟବସାୟିକ ଚିନ୍ତାଧାରା ବ୍ୟବସାୟିକ ଗୋଷ୍ଠୀ ସହିତ ଏମାନଙ୍କର ଭଲ ପାଇବା ଏବଂ ସ୍ନେହ ପ୍ରେମ ଭଲ ପାଇବା ବଢ଼ିବ। ଏମାନେ ସବୁବେଳେ ଚାଲାକ ଚତୁର ଏବଂ ଏମାନଙ୍କର ଆର୍ଥିକ ସ୍ୱଚ୍ଛଳତା ମଧ୍ୟ ବହୁତ ଭଲ ରହିବ। କେତେକ ବ୍ୟକ୍ତି ପଚାରନ୍ତି ଯେ ହସ୍ତରେଖା ହେଉ ଜାତକ ହେଉ ସେମାନଙ୍କର ହାତରେ ବା ଜାତକରେ ବ୍ୟବସାୟ କରିବା ଯୋଗ ଅଛି ନା ଚାକିରି କରିବା ଯୋଗ ଅଛି।
ଯଦି ଏଭଳି ହୃଦୟ ରେଖା ବୁଦ୍ଧ ପର୍ବତକୁ ଲମ୍ବି ଥିବ ବା କନିଷ୍ଠ ଅଙ୍ଗୁଳିକି ଟଚ୍ କରିଥିବ ଲାଗିଥିବ ତାହେଲେ ଏପରି ବ୍ୟକ୍ତିମାନେ ନିଶ୍ଚିତ ଭାବରେ ବ୍ୟବସାୟ କରନ୍ତୁ। ବ୍ୟବସାୟ କଲେ ଏମାନଙ୍କର ବ୍ୟବସାୟିକ ଲୋକ ସମ୍ପର୍କ ଅତି ବୃଦ୍ଧି ହେବ। ଏମାନେ ସବୁବେଳେ ମନି ମାଇଣ୍ଡେଡ଼ ବା ଚିନ୍ତାଧାରା ବ୍ୟବସାୟିକ ଚିନ୍ତାଧାରା ଏମାନଙ୍କର ଓ ବ୍ୟବସାୟକୁ ଅତି ଭଲ ପାଆନ୍ତି। ସାଙ୍ଗସାଥି ଭଲ ପାଇବା ବଡ଼ ବଡ଼ ଉଚ୍ଚ ବ୍ୟବସାୟୀମାନଙ୍କ ସହିତ ଏମାନଙ୍କର ସମ୍ପର୍କ ସ୍ଥାପନ ହୁଏ। ଏମାନେ ବହୁତ ଚାଲାକ୍ ଚତୁର ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ହୁଅନ୍ତି। ଯଦି ଏଭଳି ଭାବରେ ହୃଦୟ ରେଖା କନିଷ୍ଠ ମୂଳକୁ ଲାଗିଥାଏ ଏଇଭଳି ଭାବରେ ହୃଦୟ ରେଖାରେ ଆଗକୁ ମୋର ଭିଡ଼ିଓ ଗୁଡ଼ିକ ଦେଖନ୍ତୁ ତାହେଲେ ନିଶ୍ଚିତ ଭାବରେ ଜାଣିପାରିବେ। ହୃଦୟ ରେଖାର ଗତିବିଧି ଆକାର ପରିବର୍ତ୍ତନରୁ ବ୍ୟକ୍ତିର ବ୍ୟକ୍ତିତ୍ୱ ତାର ମାପକାଠି ତାର ଭବିଷ୍ୟତ ଅତୀତ ବର୍ତ୍ତମାନ ବିଷୟରେ ଜାଣିପାରିବେ। ଆପଣମାନଙ୍କର ଯାହା ପ୍ରଶ୍ନ ଅଛି ହୃଦୟ ରେଖା ସମ୍ବନ୍ଧୀୟ ତା ଉପରେ ମଧ୍ୟ ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତା ଉପରେ ନୂଆ ଭିଡ଼ିଓ କରିକି ମୁଁ ପ୍ରକାଶ କରିବି।